ଆସନ୍ତୁ ଆଜି ଆଲୋଚନା କରିବା ଡାଳୁଅ ଧାନରେ ଅନାବନା ଘାସ ଦମନ ଓ ରୋଗପୋକ ନିୟନ୍ତ୍ରଣ ବିଷୟରେ। ରୁଆ ଧାନ କରିଥିବା ଚାଷୀ ଭାଇମାନେ ଯଦି ଏପର୍ଯ୍ୟନ୍ତ କୌଣସି ଘାସମରା ଔଷଧ ପ୍ରୟୋଗ କରିନାହାନ୍ତି କିମ୍ବା ହାତରେ ଘାସ ବଛା କରିନାହାନ୍ତି ତେବେ ଔଷଧ ପେନୋସ୍କୁଲମ 1.02% ସହିତ ସାଇହାଲୋଫୋସ୍ ବ୍ୟୁଟାଇଲ 5.1% ମିଶାଇ ଏକର ପ୍ରତି 800 ମିଲିଲିଟର ଧାନ ବୁଣିବାର 15-20 ଦିନରେ ଭଲ ଭାବରେ ପ୍ରୟୋଗ କରନ୍ତୁ। ସାଧାରଣତଃ ତଳି ରୁଆର 20-25 ଦିନ ମଧ୍ୟରେ ସାର ପ୍ରୟୋଗ କରାଯାଏ, ସେଥିପାଇଁ ୟୁରିଆ ଏକର ପ୍ରତି ରୁଆ ଧାନରେ 35 କେଜି ଓ କାଦୁଅ ବୁଣା ଧାନରେ 22 କେଜି ପ୍ରଥମ ଶୀର୍ଷ ସାର ହିସାବରେ ପ୍ରୟୋଗ କରନ୍ତୁ। ବର୍ତ୍ତମାନର ପାଣିପାଗ ଅବସ୍ଥାକୁ ଦେଖିଲେ କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା ଅଧିକ। ଜମିରେ କାଣ୍ଡବିନ୍ଧା ପୋକର ଆକ୍ରମଣ ଆର୍ଥିକ ଦେହଳି ସୀମାରେ ପହଞ୍ଚିଗଲେ ଏହାର ଦମନ ପାଇଁ ନିମ୍ବ ମଞ୍ଜିରୁ ତିଆରି ଔଷଧ ଆଜାଡିରାକ୍ଟିନ୍ ଏକର ପ୍ରତି 800 ମିଲିଲିଟର 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ, କିମ୍ବା କ୍ଲୋରାନ୍ଟ୍ରାନିଲିପ୍ରୋଲ 4% GR ଏକର ପ୍ରତି 4 କେଜି ନତୁବା କାଟ୍ରା ହାଇଡ୍ରୋକ୍ଲୋରାଇଡ 4G ଏକର ପ୍ରତି 10 କେଜି ସମାନ ପରିମାଣର ବାଲି ସହ ମିଶାଇ ପ୍ରୟୋଗ କରନ୍ତୁ। ବକାନି ରୋଗ ଦେଖାଗଲେ ଏହାର ଦମନ ପାଇଁ 200 ଗ୍ରାମ କାର୍ବେଣ୍ଡାଜିମ 50 WP 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସମ୍ପୂର୍ଣ୍ଣ ଭାବେ ରୋଗ ଦାୟରୁ ରକ୍ଷା ପାଇବା ପାଇଁ ପ୍ରଥମ ସିଞ୍ଚନର 7-10 ଦିନ ବ୍ୟବଧାନରେ ପୁଣି ଥରେ କୀଟନାଶକ ସିଞ୍ଚନ କରନ୍ତୁ। ଯଦି ରୁଆ ଧାନରେ ମହିଷା ରୋଗ ଦେଖାଯାଏ ତେବେ ଏକର ପ୍ରତି 400 ଗ୍ରାମ କାର୍ବେଣ୍ଡାଜିମ 50 WP କିମ୍ବା 200 ମିଲିଲିଟର ଇଡିଫେନୋଫସ 50 EC କିମ୍ବା ଟ୍ରାଇଅକ୍ସିଷ୍ଟ୍ରୋବିନ 25% ସହିତ ଟେବୁକୋନାଜୋଲ 50%ର 80 ଗ୍ରାମ ମିଶ୍ରଣକୁ 200 ଲିଟର ପାଣିରେ ମିଶାଇ ପ୍ରୟୋଗ କରନ୍ତୁ।